एनजीओ संस्थारे काम करी ठकेईर शिकार होइछंती युवक युवती। आदिवासी अधिकृत मयूरभंज जिला रे युवक युवती माने पाठ पढ़ी चाकरी न पाइबारु बाहर राज्य को चाकरी पाई जाउछंती। घर पाखरे चाकरी करबा पई समस्ते आग्रही हेले समस्तन को चाकरी मिलु नाही। जिल्ला रे थिबा एनजीओ रे चाकरी नारे ठकामीर शिकार होइछंती अनेक युवक युवती। सारसकणा ब्लॉक उमादेवपुर पंचायत पांधणा गाँव रे अनेक पिला एबे चिंता रे रहिछंती। 2023 मसीह रे पांधणा गाँव रो देवाशीष शतपथी TWDS नामक एक एनजीओ संस्था खोलिथिले। जिल्लार 8टी ब्लॉक रो प्राय 100 रु अधिक पिला एथिरे काम करथिले। सेमानंकु 10,000 रु 12,000 मध्ये टंका मिलबो बोली कुहा जायथिला, किंतु 3 मास काम करबा परे मध्ये टंका मिलि नथिला। तेणु एबे समस्ते न्याय पाई थानार द्वारस्थ होइछंती। आदिवासी महिला उन्नयन सोसाइटी पांधणा एवं आमर गोटे हर्बाल मेडिसिन उपरे प्रोग्राम चलता, किंतु दुर्भाग्यवशत पिला सब थिले सेमाने आईसी एक्टिविटीज करथिले फील्ड रे 9-12 पर्यंत, किंतु ठीक समय रे पैसा न आसिबार आमे डेट फिक्स होइथिला। डेट फिक्स होइथिला ଅସୁବିଧା ହେଲା ଦରମା ଦେବାକୁ, ତେଣୁ ସେମାନେ ଦରମା ନ ପାଇଲା ସବୁ ଘଟଣା ହେଇଛି। ଆମେ ଏଠି 60 ପିଲା ଏବେ ଅଛୁ, ତ ଆମେ TWDS ଅଣ୍ଡରରେ କାମ କରୁଥିଲୁ। ଏଇଟା ଗୋଟେ NGO ସଂସ୍ଥା, ସେ ଆମକୁ କହିଥିଲେ ପ୍ରଥମ ଯେ ଆମର ଗୋଟେ ହସ୍ପିଟାଲ ହବ ଏଠି ଆୟୁଷ ପ୍ରୋଜେକ୍ଟ ନାଁରେ, ସେ ଯେଉଁକୁ ଆମକୁ କହିଥିଲେ ଡକୁମେଣ୍ଟ ଦେଖାଇଥିଲେ ଏଠି ହସ୍ପିଟାଲ ହବ ଆମର ମଣ୍ଡାରେ। ତ ଆମେ ସେସବୁ ଡକୁମେଣ୍ଟ ଦେଖିକି ଆମେ ଭାବିଲେ ହଁ ସତରେ ହବ। ଆମେ ଯେଉଁ ତାଙ୍କର NGO ର ରେଜିଷ୍ଟର ନମ୍ବର ଦେଖିଲୁ ଗୁଗୁଲରେ, ତାଙ୍କର ଅଫିସ ପାନ୍ଧଡ଼ାର ଦେଖାଇଲା, ତ ଆମେ ଭାବିଲେ ହଁ ସଂସ୍ଥା ଠିକ୍ଠାକ୍ ଅଛି, NGO ସେ ଟେଣ୍ଡର ପାଇଥିବ, ହସ୍ପିଟାଲ ହବ, ତେଣୁ ସେଇଆ ଭାବିକି ଆମେ ଏଠି ଚାକିରି କରିଥିଲୁ। ତ ଆମର 4 ମାସ କମ୍ପ୍ଲିଟ୍ ହେଇଗଲାଣି। ସାଲାରି ବାବଦରେ ପଚାରିବାରୁ ସାର୍ ସମ୍ପୂର୍ଣ୍ଣ ମାନେ ମିଛ ଉପରେ ମିଛ, ଗୋଟେ ପରେ ଗୋଟେ ଷ୍ଟେପ୍ କହିଗଲେ। ଫାର୍ଷ୍ଟ କହିଲେ 1 ତାରିଖ ସାଲାରି ଦିଆଯିବ, ତାପରେ କହିଲେ 10 ତାରିଖ ଦେବେ, ତାପରେ କହିଲେ ନା ନା ଆଉ 18-19 ଦୁଇ ଦିନ ଦେବା, ତାପରେ ଏବେ କହୁଛନ୍ତି କ'ଣ ନା ନା 28 ତାରିଖ ଦେବି। ତାପରେ ଆମେ ବାରମ୍ବାର ଏମିତି ତାଙ୍କର କଥା ଯେତେବେଳେ ସବୁବେଳେ ତାଙ୍କର ପ୍ରତ୍ୟେକଟା କଥାକୁ ଆମେ ଦେଖିଲୁ ଯେ ସେ କେବେ ବି ସତ କହୁନାହାନ୍ତି, ପ୍ରତ୍ୟେକ କଥାରେ ତାଙ୍କର ମିଛ ଲୁଚି ରହିଛି। ସେ ସବୁବେଳେ ଖାଲି ଗୋଟେ ପରେ ଗୋଟେ ମିଛ ଆମକୁ କହି ଚାଲିଛନ୍ତି, ତ ଆମେ ଆଉ ତାଙ୍କୁ ବିଶ୍ୱାସ କଲୁନି। ତେଣୁ ଆମେ ଆସିକରି ଏଠି FIR ଦେଲୁ ଥାନାରେ, ଝାରପକ୍ରିଆ ଥାନାରେ। ଓ FIR ଦେଲାବେଳକୁ ସାର୍ କହୁଛନ୍ତି ଯେ ସେ ଦେଇପାରିବେନି ପଇସା କହୁଛନ୍ତି, ତାଙ୍କର ଯେଉଁ ମାଇଣ୍ଡକୁ ଆମେ ରିଡ୍ କଲୁ ତାଙ୍କ ପାଖରେ ଏତେ ପଇସା ନାହିଁ, ଆପଣ ଯାଞ୍ଚ କରନ୍ତୁ, ସେକ୍ରେଟେରିଏଟ୍ ଅଫିସକୁ ଯାଇକରି ଦେଖନ୍ତୁ ସେ ସତରେ ସେ ଲୋକ ପଇସା ମାନେ ପାଇବାର ଅଛି କି, ତାଙ୍କର ବିଲ୍ ପାସ୍ ହେଇଛି କି ନାହିଁ, ଯଦି ହଁ ତେବେ ତ ସେ ତାଙ୍କର କଥା ହିସାବରେ ନେଗୋସିଏସନ୍ର ଯେଉଁ ଦେବେ କହିଥିଲେ 10,000 କରି, ତ ସେ 3 ମାସର 30,000 ଟଙ୍କା ପାର୍ ହେଡ୍ ପେମେଣ୍ଟ କରିବେ, ମାନେ ପାର୍ ମନ୍ଥ 10,000 କରି, ପାର୍ ହେଡ୍ 30,000 ହେଉଛି, ତ ସେତିକି ପେମେଣ୍ଟ କରିବେ। ଆଉ ଯଦି ନାହିଁ ତାହେଲେ ସେ 5,000 କରି 3 ମାସରେ 15,000 ଟଙ୍କା ଦେବେ, ସେଇଟା ବି ଇନଷ୍ଟଲମେଣ୍ଟରେ ଦେବେ, 5ଟା ଇନଷ୍ଟଲମେଣ୍ଟରେ 3,000 କରି। ଆମେ କହିଲେ ଏମିତି କେମିତି ହବ, ଆମେ ତ ପେଟ୍ରୋଲ ପୁଡ଼ିକି ଯାଇଛେ ମନ୍ଥଲି, ମାନେ 3,000 ଟଙ୍କା ପାରି ଯାଇଛେ ଆମ ପେଟ୍ରୋଲ। ପୁରା ସାରସ୍କଣା ବ୍ଲକରେ ଆମେ ବୁଲିଛୁ, ଭିଜିଟ୍ କରିଛୁ, ଆମର ଯେଉଁ ଭିଲେଜ୍ ମିଟିଂ କରିଛୁ, ଆମର ଆୱାରନେସ୍ ପ୍ରୋଗ୍ରାମ କରିଛୁ, ଆମର ସର୍ଭେ କରିଛୁ, ଏଇସବୁରେ ତ ଆମର ପେଟ୍ରୋଲ 3,000 ଟଙ୍କା ପୁଡ଼ି ଯାଇଛି। ମୁଁ ଆଜି ଆସିଲି ଏଠି ଅଭିଯୋଗ କରିବା ପାଇଁ, ଆମେ ସମସ୍ତେ ଆସିଥିଲୁ, ଆମେ ଆକ୍ଚୁଆଲି ଗୋଟେ NGO ସଂସ୍ଥାରେ ଫ୍ରଡ଼୍ର ଶିକାର ହେଇଯାଇଛୁ, ଦୁଃଖର ବିଷୟ। ପାଠଶାଠ ପଢ଼ି ମଧ୍ୟ ଆମେ ଏତେ ବଡ଼ ଗୋଟେ ଫ୍ରଡ଼୍ର ଶିକାର ହେଲୁ ଆଜି। ଆକ୍ଚୁଆଲି ସେ ଆୟୁଷ ପ୍ରୋଜେକ୍ଟ ନାଁରେ ଆମକୁ ବହୁତ ସବୁ ପିଲା ଆମକୁ ଠକିଛନ୍ତି, ସେ ଆମ ପାଖରୁ 4,000, 5,000, 1,000, 2,000 କରିକି ଅଫିସ ପ୍ରୋସେସିଂ ନାଁରେ କଲେକ୍ସନ୍ କରିକି ସେ NGO ଚଲାଉଥିଲେ। ଆମକୁ ପ୍ରୋଜେକ୍ଟ 22,000, କାହାକୁ 25,000, 30,000 ଟଙ୍କା ଦରମା ଦେବ ବୋଲିକି ରଖିଥିଲେ, କିନ୍ତୁ ଆମେ ପିଲାମାନେ 6 ମାସ କାମ କଲେ, କାମ କଲା ପରେ ଯେତେବେଳେ ପଇସା ପାଇଁ ଡିମାଣ୍ଡ କଲେ ଦରମା ପାଇଁ, କହିଲେ ସାର୍ ଆମକୁ କାହିଁକି ସାଲାରି ମିଳୁନି, ଆମର ଆମର କେତେ ଟଙ୍କା ପାଇବୁ କିଛି ଜଣେଇନଥିଲେ ଯେ କେତେ ଟଙ୍କା ଆମେ ପାଇବୁ। ସେ ନେଗୋସିଏସନ୍ ଗୋଟେ ଲେଟର୍ ଦେଇଥିଲେ ଯେ 6 ମନ୍ଥରେ ନେଗୋସିଏସନ୍ ଗୋଟେ ପ୍ରାଇସ୍ ମାନେ ଆମକୁ ଆମାଉଣ୍ଟ ଦେବ, ସେ ଆମାଉଣ୍ଟଟା କେତେ 6 ମନ୍ଥରେ ଆମକୁ ମିଳିବ ଆମକୁ ସେ ଜଣେଇଲେ ନାହିଁ। ସେପଟେ ଖୁବ୍ କମ୍ ଦିନ ମଧ୍ୟରେ ସମସ୍ତଙ୍କ ଟଙ୍କା ଫେରାଇ ଦେବି ବୋଲି ଦେବାଶିଷ କହିଛନ୍ତି।
तबे पुलिस ए घटनारे तदंत करी खूब शीघ्र काम करितबा युवक युवतींकु टंका फेराइबा पई व्यवस्था करबा दरकार बोली कुआ जाय छे। सारसकोणारु देवव्रत दास को रिपोर्ट समय लाइव।